ଷୋହଳରେ ଇଲେକ୍ସନ୍ ହବ ଆଉ ଟିକେଟ କାଟିଲୁଣି ତୁ? ପଞ୍ଚାୟତ ନିର୍ବାଚନ ପାଇଁ ପୁଣି ମନେ ପଡ଼ିଲେ ସୁରତରେ ଥିବା ପ୍ରବାସୀ ଭୋଟର। ସରକାରୀ ଦଳର ନେତା କେମିତି ପ୍ରବାସୀଙ୍କୁ ଭିଡିଓ କଲ୍ କରି ଡାକୁଛନ୍ତି ଦେଖନ୍ତୁ। ଏ ଚିତ୍ର ଗଞ୍ଜାମ ନଳିହାଡ଼ ଗାଁର। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାରୁ ନେତାଙ୍କ ଭରସା ଏବେ ପ୍ରବାସୀ ଭୋଟର। ଘରକୁ ଘର ବୁଲି ସୁରତରେ ଥିବା ପ୍ରବାସୀଙ୍କ ସହ କଥା ହେଉଛନ୍ତି ଆଶାୟୀ ପ୍ରାର୍ଥୀ। ଫୋନ୍ କଲ୍ ପାଇ ଗଞ୍ଜାମ ଫେରିଲେଣି ଅନେକ ପ୍ରବାସୀ। ଗୋଟିଏ ଦିନରେ ହଜାରେରୁ ଅଧିକ ପ୍ରବାସୀ ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଫେରିଛନ୍ତି। ଆଉ ଏ ଚିତ୍ର ସାଧାରଣ ନିର୍ବାଚନ ସମୟର। ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ବିଧାୟକ ଓ ମନ୍ତ୍ରୀ କେମିତି ଡେରା ପକାଇଥିଲେ ସୁରତରେ। ଏ ଦୁଇଟି ଚିତ୍ର ହିଁ ସ୍ପଷ୍ଟ କରୁଛି ଭୋଟ ବେଳେ ହିଁ ପ୍ରବାସୀକୁ ମନେ ପକାନ୍ତି ନେତା। ଡିଜିଟାଲ ମାଧ୍ୟମରେ ଆମେ ଭିଡ଼ିଓ କଲ୍ କରି ବାହାରେ ବହୁତ ଲୋକ ଆମ ପଞ୍ଚାୟତର ଆମ ଗାଁର ରହିଯାଇଛନ୍ତି, ତାଙ୍କ ଘର ଘରକୁ ଯାଇକରି ଆମେ ଭିଡ଼ିଓ କଲ୍ କରିକି ତାଙ୍କର ବାପା ମାଆଙ୍କୁ ଅନୁରୋଧ କରୁଛୁ। ସେମାନେ ପାଞ୍ଚ ବର୍ଷକୁ ଥରେ ଯେହେତୁ ଇଲେକ୍ସନ୍ ହେଉଛି, ସେ ମୌଳିକ ଅଧିକାର ଭୋଟ ଦେବାର, ସେମାନଙ୍କୁ ବଞ୍ଚିତ ନ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ସେମାନେ ମଧ୍ୟ ରାଜି ହୋଇଛନ୍ତି, ଇଲେକ୍ସନରେ ନିଶ୍ଚିତ ଭାବରେ ଭାଗ ନେବେ, ନିଶ୍ଚିତ ଭାବରେ ଭୋଟ ଦେବେ, ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ। ସବୁ ଭିଡ଼ିଓ କଲ୍ କରିକି ସବୁ ଡକଉଛୁ, ଆଉ ଭିଡ଼ିଓ କଲ୍ କରିକି ମଧ୍ୟ କଥା ହେଉଛୁ। ତେଣୁ ଆସ, ଆସିକିରି ପଞ୍ଚାୟତ ଇଲେକ୍ସନରେ ଭାଗ ନିଅ, ଆଉ ଯେମିତି ପାଞ୍ଚ ବର୍ଷ ଥରେ ହେବ ଇଲେକ୍ସନ, ସେଇ ସୁଯୋଗ ହାତ ଚଢ଼ା କରନ। ଆଉ ସେମାନେ ମଧ୍ୟ ରାଜି ହୋଇଛନ୍ତି, ପାଞ୍ଚ ବର୍ଷକୁ ଥରେ ଭୋଟ ହୁଏ, ସେମାନଙ୍କୁ ଆମେ ଫୋନ୍ ଦ୍ୱାରା ଡକଉଛୁ, ଭିଡ଼ିଓ କଲ୍ କରି କଥାଭାଷା ହେଉଛୁ, ଆଉ ଘର ଘର ପ୍ରତି ପଚାରିକି ଯାଉଛୁ। ଆମର ଇଏରେ କିଛି ନାହିଁ ବୋଲି ଆମେ ବାହାର ରାଜ୍ୟକୁ ଯାଉଛୁ ରୋଜଗାର କରିବା ପାଇଁ, ଆମେ ତାର ସମାଧାନ କଲେ ଆମର ଏଠି ସେମାନେ ରହି ରୋଜଗାର ପାଇବେ। ସୁରତରେ ଅଛନ୍ତି କେବଳ ଗଞ୍ଜାମ ଜିଲ୍ଲାର 5 ଲକ୍ଷରୁ ଅଧିକ ପ୍ରବାସୀ। କରୋନାର ପ୍ରଥମ ଲହର ବେଳେ ଏମାନେ ଜୀବିକା ଛାଡ଼ି ଘରକୁ ଫେରିଥିଲେ। ସରକାର କହିଥିଲେ ସମସ୍ତଙ୍କୁ ଏଇଠି କାମ ଦେବେ, ପ୍ରବାସୀଙ୍କ ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ, ହେଲେ କଥା କେବଳ କଥାରେ ରହିଗଲା। ପ୍ରଥମ ଲହର ପରେ ରୋଜଗାର ନ ପାଇ ସମସ୍ତେ ପୁଣି ସୁରତ ମୁହାଁ ହେଲେ। ଆସିଥିଲେ ଟ୍ରେନ୍ରେ, ହେଲେ ଗଲାବେଳେ ବସ୍ ଟ୍ରକ୍ ଯିଏ ଯେମିତି ପାଲା ଗଲା। ବିପଦ ସଂକୁଳ ଯାତ୍ରା ବି ଏମାନଙ୍କ ପାଇଁ କାଳ ହେଲା। ହେଲେ ନା ସରକାର ନା ପ୍ରଶାସନ କେହି ମୁହଁ ଖୋଲିଲେ ନାହିଁ ଯେ କେତେ ପ୍ରବାସୀଙ୍କୁ କାମ ଦେଲେ ଆଉ କେତେ ଫେରିଲେ। ଏବେ ଭୋଟ ଆସୁଥିବାରୁ ପୁଣି ପ୍ରବାସୀଙ୍କୁ ମନେ ପକାଇଛନ୍ତି ନେତା, ଆଉ ନେତାଙ୍କ ଡାକରାରେ ବି ବାୟା ହୋଇଛନ୍ତି ପ୍ରବାସୀ। ଆମେ ସୁରତରୁ ଆସିଲୁ, 1.5 ବର୍ଷ ହେଲା ସୁରତରେ ଥିଲୁ, ଆଉ ଏବେ ଗାଁରେ ସରପଞ୍ଚ ଇଲେକ୍ସନ୍ ହେଉଛି ବୋଲି ବର୍ତ୍ତମାନ ଆମେ ଶୁଣିକିରି ପଳେଇ ଆସିଲୁ। ତାପରେ ଇଲେକ୍ସନ୍ ସରିଲା ପରେ ଆମେ ପେଟ ପାଇଁ ଆମେ ଯିବୁ ବାହାରକୁ ଆଉ ଥରେ। ଆଉ ମୋ ପାଇଁ ତ ଏଇଠି କିଛି କରୁନାହାନ୍ତି ବୋଲି ଆମେ 3 ଦିନ ରାସ୍ତା ଯାଉଛୁ ପରବିଦେଶ, ନହେଲେ ଆମ ପାଇଁ ଯଦି ନବୀନ ସରକାର ଯଦି ଏଇଠି କିଛି କରିଥାନ୍ତେ ତାହେଲେ ଆମେ କାହିଁକି ଯାଇଥାନ୍ତୁ? ବର୍ତ୍ତମାନ ତ ଏବେ ଷ୍ଟାର୍ଟିଂ ହେଲା, ମାନେ ଡେଟ୍ ଫିକ୍ସ ହେଲା ବୋଲି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଡେଟ୍ ଫିକ୍ସ ହେଲା ବୋଲି ଷ୍ଟାର୍ଟିଂ ହେଲା ବର୍ତ୍ତମାନ। ବର୍ତ୍ତମାନ ତ ଏବେ ଆଜି ତ ପ୍ରଥମ ପର୍ଯ୍ୟାୟ। ସୁରତରେ ରହୁଥିବା ଲକ୍ଷ ଲକ୍ଷ ପ୍ରବାସୀକୁ ଗଞ୍ଜାମକୁ ଆଗମନ ହେବା ପାଇଁ ମଧ୍ୟ ପ୍ରାର୍ଥୀମାନେ ଅନୁରୋଧ କରୁଛନ୍ତି, ଯାହାକୁ ନେଇକି ବ୍ରହ୍ମପୁର ଷ୍ଟେସନର ହିଁ ଖଚାଖଚ ଭିଡ଼ ହିଁ ସବୁକିଛି ବୟାନ କରୁଛି। ବ୍ରହ୍ମପୁର ଷ୍ଟେସନରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାକ୍, ଅର୍ଗସ୍ ନ୍ୟୁଜ୍।